श्रीमद्भागवत सप्तम स्कंद पंचम अध्याय असुर कूले पुरोहित सर्वज्ञ शुक्र गुरुसुत मुनि पुत्र बेनी भाई षंढ अमर्क नाम दुई राजा आचार्य तांकु कहले पुत्र मानू पढ़ाइले राजा मंदिरे बेनी भाई दैत्य पुत्र को संगे दे जत्ने पढ़ाती ज्ञान बेले सर्वे पढ़ती एक मेले ताहांक मध्य प्रहलाद सकल शास्त्र हेले सिद्ध गुरुଙ୍କ मुखु थरे शुणी तत्क्षणे शिरे चित्ते परिमाणी चित्त निर्मले ताहा जाने केवल मन न प्रमाणे विचार करे हृदय गते केरूपु मित्र ए जगते एकई आत्मा नर हरि समे सकल देह पुरी एक थानु होई प्रमाण सकल आत्मा नारायण जे पाठ पढ़े व्याख्या मते दृढ़ न धरे हृदय गते दिनेक प्रहलाद आणी कोले बसाई नृपमणि अनेक अलंकार देई सानंदे पुत्र को पुछई हिरण्य कश्यप उवाच हे पुत्र शुण वाक्य मोर पढ़िलु राजनीति सार तू जहा गुरुमुखु शुणु ताहा सुचिते न प्रमाणु मुई शुणिली भले एहा कह तू साधु मणु जहा जे राजनीति चित्त धरे केवे हे शत्रु को न डरे संग्रामे रिपु जय कले तारा ज सुख भंज बोले विद्या पढ़िलु एते काल भल कि मणु मते बोल पिता वचन पुत्र शुणी कहे निवेशी सिरे पाणी प्रहलाद उवाच जे साधु शास्त्रे मोर चित्त शुण कहवा तो व्रत मुहि मोहर ए संसारे जे प्राणी चित्त नित्य करे देख हे गृह अंधकूप आत्मा निपात महाताप एहांकु दूरे परिहर अरण्ये विष्णु आश्रा कर साधु मरण ଏହା ଚିତେ ସତ୍ୟ କହିଲି ତ ଗ୍ରତେ ନାରଦ ଉବାଚ ଏମନ୍ତ ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି ସଦୀରେ ହସି ସେ କହିଲା ବାଳକେ ବୁଦ୍ଧି କେ ଦେଲା ଏପରି ପର ବୁଦ୍ଧି ବଳେ ନଷ୍ଟ ହୋଇ ସର୍ବକାଳେ ଏହାର ବୁଦ୍ଧି କେ ହରିଲା ଏମର ଶତ୍ରୁକୁ ଭଜିଲା कोपे बालक तले थोई बोले सेवक मुख चाई गुरुंको घरे नहीं दियो एकथा गुरु आगे कह एमर बालकर मन रिपु विषय किंपा छन एहार बुद्धि विष्णु पक्षे जेमंत न बजे प्रत्यक्षे राजार आज्ञाभूत पाई बालक गुरुद्वारे नहीं ब्राह्मण गोष्ठी मध्य कला राजवचन जणाइला सुनीता विप्र उदवेगे बोलती प्रहलाद आगे साधु वचन वाक्य मते कहती हस्त धरी हस्ते से वत्स प्रहलाद हे वत्स प्रहलाद शुण सर्वदा हेउ तो कल्याण आंभ को लगिला संदेह मिथ्या को छाड़ी सत्य को बालक बुद्धि तो न देखी अद्भुत प्राय उपलक्षी तोहर बुद्धि के हरिला शत्रु भोजने शिक्षा देला किबा ये स्वभाव तोहर आंभ को लागे अगोचर कह के तोते देला शिक्षा आंभे श्रवण करु इच्छा प्रहलाद उवाच जार माया बळे जन संसारे बुद्धि करे छन जार नाही परापर ताहांकु मोर नमस्कार जार आज्ञा परिमाणे प्राणी सुबुद्धि परिमाणे से सर्व आत्मा जोगेश्वर ताहार नाही आत्मा पर वासना बळे सर्व जंतु भुजंती परापर हेतु प्रमादी देव ही सर्वे विमुग्ध होती जार भावे से मोर मति भिन्न कला पर न कहिला जेसन चुंबन दर्शने लोह भ्रमई आकर्षणे मोहर मत से ही मते भ्रमई विष्णुर आयते नारद उवाच गुरुंकु कहिए वचन प्रहलाद होइला मौन बालक बाणी शुणी कने कोपे बसिला को गुरु मने समीपे अच्छी राजा लोक गुरु ही राजार सेवक कोपे कंपिला वाक्य शुणी तत्क्षणे घरु बेत आणी राजार वंशे दुराचार निश्चय जन्मिला कुलांगार दुर्बुद्धिपण ए बालक एहाकु दंडे हे न रख चंदन बने कंटा वृक्ष जन्मिला देख ए प्रत्यक्ष चंदन वृक्ष क्षयकारी कंटक वृक्ष सर्व मारी कंटक थिले नित्य चरी निर्भये भोग नुहे करी चंदन बन उन्नीलने श्री विष्णु कुठार समाने से विष्णु एकु नित्य धाई एथिले आंभ भल नाई एमंत देखाइले भये चतर्जिले विविध उपाय पुणी आसन आश्वास ताकू करी गुरु पढ़ाती हत धरी
ଯେ ଧର୍ମ ଅର୍ଥ କାମ ଫଳେ ସେ ବିଦ୍ୟା ପଢ଼ାଇଲେ ବଳେ। ମୁଖ୍ୟ ହିଁ ଅଛି ତାର ତହିଁ ଏମନ୍ତ ବାଳକ ପଢ଼ାଇ ମାତାଙ୍କ ଆଗେ ନେଇ ଦେଲେ ସେ ତାକୁ ଅଳଙ୍କୃତ କଲେ। ଲୀଳା ସମୀପେ ଦେଇ ନେଇ ତା ଦେଖି ରାଜା ତୋଷ ହୋଇ ଚରଣେ ତଳେ ପୁତ୍ର ଚାହିଁ ତତ୍କ୍ଷଣେ କୋଳ କଲା ନେଇ କଲ୍ୟାଣ କରି କୋଳେ ରଖି ସ୍ନେହେ ଲୋତକ ବେନି ଆଖି ପ୍ରସନ୍ନ ବଦନେ ଅନାଇ ସଧୀରେ ପୁତ୍ରକୁ ବୋଲଇ ହିରଣ୍ୟ ଉବାଚ ହେ ପୁତ୍ର ଶୁଣ ମୋ ବଚନ ଗୁରୁଙ୍କ ଗୃହ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ ମୋର ସମ୍ମୁଖେ କହ ଏବେ ଉତ୍ତମ ବିଦ୍ୟା ମତେ କହ ମୋ ମନ ନ ରହୁ ସନ୍ଦେହ। ପ୍ରହ୍ଲାଦ ବାଚ ଶୁଣ ତାତ ମନ ଦେଇ ଯେ ବିଦ୍ୟା ଉତ୍ତମ ମଣଇ କୃଷ୍ଣର ଶ୍ରବଣ ଭଜନ ସ୍ମରଣ ଚରଣେ ସେବନ କରିବ ତାଙ୍କୁ ପୂଜା ସ୍ତବ ସଙ୍ଗତେ ଦାସ ପଣେ ଥିବ ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମସମର୍ପଣ ଏଭାବେ ଚିତ୍ତ ସମର୍ପିବ ଯେ ଶାସ୍ତ୍ର କହେବ ଏତେ ଭାବ ତାହା ମୁଁ ଉତ୍ତମ ମଣଇ କହିଲି ତୋର ପାଶେ ମୁଇଁ ଏନବ ଲକ୍ଷଣ ଭକତି ଜେନର ଗୋବିନ୍ଦେ କରନ୍ତି ଉତ୍ତମ ବିଦ୍ୟା ବୋଲି ତାହା ଜେଣେ ନ ଲାଗେ ବିଷ୍ଣୁ ମାୟା ଏମନ୍ତ ପୁତ୍ର ମୁଖୁ ଶୁଣି କୋପେ ଉଠିଲା ଶିର ଝୁଣି ଆରକ୍ତ ବେନି ଚକ୍ଷୁ ତାର ପ୍ରଚଣ୍ଡ କମ୍ପଇ ଅଧୀର ଗୁରୁପୁତ୍ରଙ୍କ ମୁଖ ଚାହିଁ ବୋଲଇ କୋପ ଭର ହୋଇ ହିରଣ୍ୟ କଶିପୁ ବାଚ ଧ୍ରୁବମ ବଂଶୀ ଗୁରୁ ସୁତ ଏକି ତୋହର ବିପରୀତ ବିପକ୍ଷ ଶ୍ରୁତି କଥା ଯେତେ ଶିକ୍ଷା ଦେଲୁ ତୁ କେମନ୍ତେ ଅସାର ବିଦ୍ୟା ଶିଖାଇଲୁ ତୁ ତ ଅବଜ୍ଞା ମତେ କଲୁ ଅସାଧୁ ଲୋକ ଏ ସଂସାରେ ରୋଗ ଯେସନ କଳେବରେ ସେ ପ୍ରାଣୀ ବ୍ରହ୍ମହତ୍ୟା ପରେ ଯେ ସେ ଯକ୍ଷ ବ୍ୟାଧି ଜନ୍ମନ୍ତରେ ସେ ନିତ୍ୟ ମଦ୍ୟପାନ କରେ ବିକଟ ଦନ୍ତ ତା ଧରେ ଶୁଭନ କରିଥାଇ ଯେତେ ସେ କୂଳ କ୍ଷୟ ଦୋଷ ଲଭେ ଗୁରୁ କାମିନୀ ଯେହୁ ରତେ ଧବଳ ହୋଇବେନି ହସ୍ତେ ଏମନ୍ତ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ ଗୁରୁପୁତ୍ର ବାଚ ଏ ଶିକ୍ଷା ଦେଇ ନାହିଁ ମୁଇଁ ଅନ୍ୟ ବା ପଢ଼ାଇବି କାହିଁ ତୋହର ପୁତ୍ରର ସ୍ୱଭାବ ଜାଣ ତୁ ଚିନ୍ତୁ ପରାଭବ ଏମନ୍ତ ଗୁରୁ ବାକ୍ୟ ଶୁଣି ସନ୍ଦେହ ମନେ ପରିମାଣି ପୁତ୍ରକୁ ଚାହିଁ କୋପ ଭରେ ବୋଲଇ କର୍କଶ ବାକ୍ୟରେ ଏ ବିଦ୍ୟା ଗୁରୁ ପ୍ରାକ୍ୟ ନୁହେଁ କେ ଅବା ତୋର ଚିତ୍ତେ ମୋହେ। ପ୍ରହ୍ଲାଦ ବାଚ ଶୁଣ ହେ ତ୍ରିଲୋକ୍ୟ ଈଶ୍ୱର ମତିର ଗତି ଚକ୍ରଧର ଯେ ପ୍ରାଣୀ ଗୃହେ ବାସ କରେ ତାମତି ବିଷ୍ଣୁଙ୍କୁ ନ ସ୍ମରେ ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସା ତଳେ କୂଳ ବ୍ୟବହାର ବଶ ହୋଇ ବଚର୍ବଣ ଜେଲ ଭଇ ତାହାଙ୍କ ମତି କୃଷ୍ଣ ଭାବେ କେବେ ହେ ନୁହେଁ ଶୁଦ୍ଧ ଭାବେ ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ ସେ କାହିଁ ବିଷ୍ଣୁଙ୍କୁ ଜାଣିବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ ତାହାର ମତି ଅର୍ଥ ତହିଁ ପ୍ରାଣୀ ଲଭିବ ତାକୁ କାହିଁ ଅନ୍ଧକୁ ଅନ୍ଧ ଯେବେ ବହେ ଈଶ୍ୱର ତତ୍ତ୍ୱ ଯେବେ ଜେନେ କହେ ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ସେବିବ ବିଷ୍ଣୁ ଚରଣେ ପଦ୍ମ ଦୁଇ ଏ ଜନ୍ମେ ଲଭି ନ ପାରଇ ଯାହାର ଚରଣାର ବିନ୍ଦ ସେବି ନ ପାରନ୍ତି ସୁର ବୃନ୍ଦ ବିଷ୍ଣୁ ଭକତ ପାଦ ଧୂଳି ଶିରେ ନ ବଳି ହସ୍ତେ ତୋଳି ସନ୍ଥ ଚରଣେ ଇଚ୍ଛା ନାହିଁ ହରିଙ୍କୁ ଲଭିବ ସେ କାହିଁ ଏମନ୍ତ କହି ଦୈତ୍ୟ ବଳା ମୌନ ହୋଇ ନ ରହିଲା ଶୁଣି ଅସୁର କୋପାନଳେ କୋଳକୁ ପକାଇଲେ ତଳେ କୋପେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା ହିରଣ୍ୟ କଶ୍ୟପ ବାଚ ଦେଖ ଏ ନୈଋତ ଗଣ ମୟର ପୁତ୍ରର ଦୁଷ୍ଟପଣ ମରଣ ଅର୍ଜିଲା ବ୍ୟବହାରେ ଏହାକୁ ରାଜୁ କର ଦୂରେ ମୋର ଅନୁଜ ନାଶକାରୀ ସେ ବିଷ୍ଣୁ ବୈରୀ ମୋହରି ତାହାର ପକ୍ଷ ଏ ଓହିଲା ନିଜ ସମ୍ପଦ ଉପେକ୍ଷିଲା ବିଷ୍ଣୁର ଦାସ ପଣେ ରହେ କେ ପ୍ରାଣୀ ଥାଇ ଏହା ସହେ ଶତ୍ରୁ ଆଶ୍ରିତ ଏ କୁମର ନିଶ୍ଚୟ କରିବ ଅପକାର ଏ 5 ବରଷର ସୁତ ପିତା ମାତାର ଭକତ ପରର ପୁତ୍ର ହୋଇ ଯେବେ ଆତ୍ମାର ହିତ ଅନୁଭବେ ତାହାଙ୍କୁ ବୋଲି ନିଜ ସୁତ ରୋଗୀଙ୍କୁ ଔଷଧେ ଯେମନ୍ତ ଆମ୍ବର ତହୁଁ ଜନ୍ମ ହୋଇ ପରର ହିତେ ଯେବେ ଥାଇ ବ୍ୟାଧିର ପ୍ରାୟ ଜନ୍ମ ତାର ସେ ମଲେ ଆତ୍ମାର ନିସ୍ତାର ସେ ଯେ ଅଙ୍ଗେ ସପାଘାତ କରେ ସେ ଅଙ୍ଗେ ପ୍ରାଣୀ ଦୋଷେ ମରେ ସେ ଅଙ୍ଗ ଛେଦି ପକାଇଲେ ଦେହ ଜୀବନ ରହେ ଭଲେ ଯେ ହିତେ କରେ ପର ହୋଇ ତା ତ ମୁଁ ବନ୍ଧୁ ଅନ୍ୟ ନାହିଁ ବନ୍ଧୁହିତ ଚିତ୍ତ ଯେବେ ତାହାଙ୍କୁ ଦେଖି ଶତ୍ରୁ
ଭାବେ ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତ ସଂହାରଇ ଅରଣ୍ୟ ମହୋଷଧି ଆଣି ରୋଗ ସଙ୍କଟ ଉତରେ ପ୍ରାଣୀ ପର ଏ ବିଚାର କେରି ପୁଅ ବା ଆପଣାର ଶ୍ରୁଦ ହୋଇ ଶତ୍ରୁ କଣେ ପାପ ଚିନ୍ତଇ ଅନୁକ୍ଷଣେ ନାନା ଉପାଏ ତାକୁ ମାରି ଜେଲ ଯେ ସେମଲେ ସୁଖେ ପ୍ରାଣୀ ଧରି ଯୋଗୀଙ୍କ ଯୋଗ ଧ୍ୟାନ କାଳେ ଦୃଷ୍ଟ ଇନ୍ଦ୍ରିୟ ଯେତେବେଳେ ତାହାଙ୍କୁ କରେ ଯେହୁ ସାଧ୍ୟ ସୁଖେ ଲବଇ ହୃଦପଦ ଏ ମିତ୍ର ଦେବେଶକାରୀ ପର ଏହାକୁ ବେଗେ ବଧ କର ଭୋଜନ ଶୟନ ଆସନେ ଉପାୟ କର ତା ପ୍ରମାଣେ ଏମନ୍ତେ ରାଜା ଆଜ୍ଞା ପାଇ ଅସୁର ଶସ୍ତ୍ର ଘେନି ଧାଇ ବାଳକ ନାଂଶ ମନେ ଚିନ୍ତି ସୁଖ ଅନ୍ତରିକ୍ଷ ବୁଲାନ୍ତି ସୁଦୀର୍ଘ ଦିଶେ ଦନ୍ତପତି କରାଳ ବଦନେ ଚାହାନ୍ତି ତମ୍ବାର ବନ ପ୍ରାୟ ଦାଢ଼ି ବିଶିରେ ପିଙ୍ଗଳା ଜଟା ବେଡ଼ି ନାଚନ୍ତି ଭୈରବ ନାଦେ ଅସୁର ଛନ୍ଦି ପାଦ ପାଦେ ଶୂଳ ବୁଲାଇ ଅନ୍ତରିକ୍ଷେ ବାଳକ ଉପରେ ପ୍ରତ୍ୟକ୍ଷେ ତା ଦେଖି ଅସୁର କୁମର ମନେ ଚିନ୍ତଇ ଚକ୍ରଧର ଗୋବିନ୍ଦେ ପାଦେ ଚିତ୍ତ ଦେଇ ବୋଲଇ ଅସୁରକୁ ଯାଇ ତୁମ୍ଭର ଦେହ ଯେବେ ହରି ଆତ୍ମାକୁ ସ୍ୱରୂପେ ଅଛନ୍ତି ପୁରୀ ସକଳ ଶସ୍ତ୍ରେ ହରି ଯେବେ ଗଠନ ଅଛି ଆତ୍ମା ଭାବେ ଏକଥା ସତ୍ୟ ଯେବେ ହୁଏ ଶସ୍ତ୍ର ନ କାଟୁ ମୋର ଦେହେ ଶୁଣି ଅସୁର କୋପ କଲେ ଅନେକ ଶସ୍ତ୍ର ପହାରିଲେ ପ୍ରହ୍ଲାଦର ଦେହେ ଭାଜି କ୍ଷଣକେ ଶସ୍ତ୍ର ଗଲେ ଭାଜି ଅପୁଣ୍ୟବନ୍ତ ପ୍ରାଣୀ ଦେହେ ସାତ୍ୱିକ ଫଳ ଯେନେ ନୁହେଁ ଅଦ୍ଭୁତ କର୍ମ ତାର ଦେଖି ତତ୍କ୍ଷଣେ ଆସନ ଉପେକ୍ଷୀ ଭିତରେ ଗମିଲା ଅସୁର ଭୟ କମ୍ପିଲା ତା ଶରୀର ମନ୍ତ୍ରୀ ସଙ୍ଗତେ ବିଚାରିଲା ନିର୍ବନ୍ଧେ ମରଣ ଚିନ୍ତିଲା ଅଦ୍ଭୁତ କର୍ମ ଦେଖି ତାର ତତ୍କ୍ଷଣେ ଆସନ ଉପେକ୍ଷୀ ଭିତରେ ଗମିଲା ଅସୁର ଭୟ କମ୍ପିଲା ତା ଶରୀର ମନ୍ତ୍ରୀ ସଙ୍ଗତେ ବିଚାରିଲା ନିର୍ବନ୍ଧେ ମରଣ ଚିନ୍ତିଲା ଐରାବତ ଆଦି ଗଜେ ତାହାଙ୍କୁ ହାଣିଲେ ତେଜେ ବୋଲନ୍ତି ଦନ୍ତଘାତ କର ଯେମନ୍ତେ ମରଇ କୁମର ଶୁଣି ସଙ୍କଳ ହସ୍ତି ତୁଲେ ବାଳକ ନିକଟେ ମିଳିଲେ ହସ୍ତିଙ୍କି ଚାହିଁ ଦୈତ୍ୟ ବଳା ଅନ୍ତରେ ବିଷ୍ଣୁ ସୁମରିଲା ମହାକ୍ରୋଧରେ ଗଜବରେ ବିଷ୍ଣୁର ଦନ୍ତ୍ର ଅଗ୍ରରେ ନିର୍ଘାତେ କରନ୍ତେ ପ୍ରହାର ସକଳ ଦନ୍ତ ହେଲା ଚୂର ଭଏ ଭାଜିଲେ ହସ୍ତି ବଳ ଦେଖି ଅସୁର କୋପାନଳ ତକ୍ଷକ ଆଦି ଅଷ୍ଟ ନାଗେ ଥିଲେ ଯେ ଅନ୍ତରିକ୍ଷ ମାର୍ଗେ ତାହାଙ୍କୁ ରାଇ ନୃପବର ବିଷ୍ଣୁରେ ବୋଇଲା ଉତ୍ତର ଏ କୁଳାଙ୍ଗାର କୁମାର ଏହାର ପ୍ରାଣ ବେଗେ ହର ନାଗକୁ ଦେଖି ପ୍ରହ୍ଲାଦ ଚିତ୍ତେ ଚିନ୍ତିଲା ବିଷ୍ଣୁପାଦ ତକ୍ଷଣେ ନାଗ କୋପେ ଗଲେ ବାଳକ ଶରୀରେ ଦଂଶିଲେ ବଦନେ ବିଷନ ଭେଦିଲା ନାଗଙ୍କ ଫଣା ବଥାଇଲା ନାଗ ପଳାଇ ଗଲେ ବେଗେ ଆଉ ଟିକେ ଆଉ ଜୀବନ ଭଏ ଦଶ ଦିଗେ ପୁଣି ସେ କୃତ୍ୟା ହୋମ କଲା ପର୍ବତ ଶିଖୁ କଚାଡ଼ିଲା ସାଗର ଜଳେ ବୁଡ଼ାଇଲା କେବେ ହେଁ ତା ପ୍ରାଣ ନଗଲା ବନ୍ଧନ କରେ ପ୍ରତିଦିନ ମରିବ ବୋଲଇ ଯେସନ କେତେ ହେଁ ଦିନ ଭୋଜନେ ବଞ୍ଚିଲା ଅସୁର ନନ୍ଦନେ ହିମ ପବନ ଅଗ୍ନି ଜଳେ କଷଣ ଦେଲା କୋପାନଳେ ନାନା ପ୍ରକାରେ କଷ୍ଟ ଦେଲା କେବେ ହେଁ ବାଳକ ନମଲା ସ୍ୱଭାବେ ପାପ ତାର ନାହିଁ ଦଣ୍ଡ ବାଧିବ ତାକୁ କାହିଁ କେବେ ହେଁ ମାରି ନ ପାରିଲା ଚିନ୍ତା ସାଗରେ ନିମଜ୍ଜିଲା ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ କେବେ ହେଁ ଶାନ୍ତି ନ ଭଜଇ ଦେଖ ଏ ବାଳକ ବିଷୟ କେତେ ହେଁ ଚିନ୍ତଇ ଉପାଏ ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରେ ଥିବ ଭଲେ ଏ ମୋର ଶତ୍ରୁପକ୍ଷ ହୋଇ କେବେ ହେଁ ଚିତେ ନ ଡରଇ କଷଣ ଦେଲି ଯେତେ ମୁଇଁ ସେ ତ ତାହାର ଚିତେ ନାହିଁ ସୁଜନ ଜନ ପ୍ରାୟ ହୋଇ କିଏ ବା କରିବି ଉପାୟ ଏ ମହାନୁଭବ ଏ କୁମର ମନ ବଚନ ଅଗ୍ରଜର ନିର୍ଭୟ ଏତେ ଦୁଃଖ ସହେ ଏଣୁ ମୋ ଚିତେ ମହାଭୟ ଏହାଙ୍କ ସଙ୍ଗେ ବାଦ କଲେ ପ୍ରାଣ ମନ ଧରିବି ଭଲେ ଏମନ୍ତ ଭାଳି ମନ ଦୁଃଖେ ଦଣ୍ଡେ ରହିଲା ଅଧମୁଖେ ଗୁରୁ କୁମର ତାହା ଶୁଣି ଅସୁର ମୁଖ ଚାହିଁବଣି ଗୁରୁପୁତ୍ର ବାଚ ଶୁଣ ଏ ନୃପ ଚୂଡ଼ାମଣି ତପେ ତୁ ତ୍ରିଭୁବନ ଜିଣି ଆତ୍ମା ସୁଖରେ ଭୋଗ କରୁ ଯେନେ ଅଞ୍ଚଳ ମହାମେରୁ ତୋହର ରିପୁ ଏ ସଂସାର ନ ଦେଖି ଶରୀର ବ୍ୟବହାର ଏ ବାଳ କୁମର ତୋହର ଏହାଙ୍କୁ କିମ୍ପା ତୋର ଡର ଏ ଶିଶୁ ବୁଦ୍ଧି ଛାଡ଼ି ନାହିଁ ସଂଶୟ କରୁ କାହିଁ ପାଇଁ
जेबे संशय तोर मने कहिबा शुण सावधाने ताहांकु बरुणर पासे बंधन कर तु विश्वासे निकटे रख तो आयते भय न लागु तोर चिते बाळुत दशाए छाड़िले सुबुद्धि प्रकाशिब भले एकथा कर आंभ मते ताप पासे थाई अनुव्रते तावत थाई एही मते संदेह न कर तु चिते गुरु पुत्रंक वाक्य शुणी संतोषे कहे नृपबणी हिरण्यवाच शुण हे गुरुंक कुमर एबे मोहर बोल कर गृहस्थ धर्मे धर्मे जेते राजांक धर्मनीति जुक्ते त्रिवर्ग धर्म अर्थ काम जेमंत पढ़े अनुकम एमंत राजार वचन प्रह्लाद गुरु बे निजन।